ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ଏମ୍ ସି କ୍ୟୁ ଟେଷ୍ଟ କରିବା, ଯେଉଁ ଏମ୍ ସି କ୍ୟୁ କି ତୁମର 50% ଆସୁଛି ଆଉ ତୁମର 50 ମାର୍କର ଆସିବ ପିଲାମାନେ। ଏଇ ଏମ୍ ସି କ୍ୟୁ ପ୍ରଶ୍ନକୁ ଦେଖ ପିଲାମାନେ, ଏ ଏମ୍ ସି କ୍ୟୁ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକ ପିଲାମାନେ, ମୁଁ ବାଛିକି ଆଣିଛି ସିଲେକ୍ଟେଡ଼ ଏମ୍ ସି କ୍ୟୁ ପ୍ରଶ୍ନ। ତୁମେମାନେ ଏଇ ଏମ୍ ସି କ୍ୟୁ ପ୍ରଶ୍ନକୁ ଦେଖି ଆନ୍ସର୍ ଦିଅ ପିଲାମାନେ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବ, କାରଣ ଏମ୍ ସି କ୍ୟୁ ପ୍ରଶ୍ନ ବାରମ୍ବାର ମୁଁ ଆଲୋଚନା କରୁଛି, ବାରମ୍ବାର ଡିସ୍କସ୍ କରୁଛି। ତୁମେମାନେ ମୋ ସାଙ୍ଗରେ ପଢ଼ ଏବଂ ବଢ଼ ଏବଂ ଗୋଟିଏ ଲାଇକ୍ କରିଦିଅ ପ୍ରଥମରୁ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି କ'ଣ, ଏ କ୍ୱେଶ୍ଚନ୍ ନମ୍ବରକୁ ଦେଖିବା ଦରକାର ନାହିଁ ପିଲାମାନେ, ପ୍ରଶ୍ନକୁ ଦେଖ ଏବଂ ଆନ୍ସର୍ ଦିଅ। ଯେଉଁ ପ୍ରଶ୍ନ ପଢ଼ିବି ସେହି ପ୍ରଶ୍ନ ଆନ୍ସର୍ ଦେବ। 2019 ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟରେ ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଓ ଲଦାଖ ନାମକ 2 କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା। ତ ଜାମ୍ମୁ କାଶ୍ମୀର ଓ ଲଦାଖ ନାମକ 2 କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା। କ'ଣ କ'ଣ ହେବ ପିଲାମାନେ, ଅପସନ୍ କ'ଣ ଅଛି, ଏ ସିକିମ୍, ବି ଜାମ୍ମୁ କାଶ୍ମୀର, ସି ମଣିପୁର, ଡି ଅରୁଣାଚଳ ପ୍ରଦେଶ। କେଉଁ ରାଜ୍ୟଟି ବିଭାଜନ ହୋଇ 2 କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା, ଆନ୍ସର୍ କ'ଣ ହେବ ପିଲାମାନେ, ଆନ୍ସର୍ ହେଉଛି କ'ଣ ନା ଜାମ୍ମୁ କାଶ୍ମୀର, ଆନ୍ସର୍ ହେଉଛି ଜାମ୍ମୁ କାଶ୍ମୀର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି। ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି, ଏ 40, ବି 45, ସି 51, ଡି 44। କେଉଁ ଧାରାରେ ପିଲାମାନେ, କେଉଁ ଧାରାରେ ଏଇଭଳି ଭାବରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି, ତେଣୁ ସେ ଧାରାଟା କ'ଣ, 40 ନା 45 ନା 51 ନା 44, ଆନ୍ସର୍ କ'ଣ ହେବ ପିଲାମାନେ, ଆନ୍ସର୍ ହେଉଛି 40। 40 ଧାରାରେ, ଭାରତ ସମ୍ବିଧାନର 40 ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ଧାରା 243 ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ, ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ, କେଉଁ ଧାରା ଅନୁସାରେ, ସମ୍ବିଧାନର ଧାରା 243 ଅନୁସାରେ, ତେଣୁ କ'ଣ, ଏ 6 ବର୍ଷ, ବି 4 ବର୍ଷ, ସି 5 ବର୍ଷ, ଡି 3 ବର୍ଷ, କ'ଣ ହେବ ପିଲାମାନେ, ଆନ୍ସର୍ କ'ଣ ହେବ, ଆନ୍ସର୍ କ'ଣ ହେବ, 6 ବର୍ଷ ନା 4 ବର୍ଷ ନା 5 ବର୍ଷ ନା 3 ବର୍ଷ। ତେଣୁ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ, ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ 5 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍, ଏଠି ରାଷ୍ଟ୍ରମାନଙ୍କର ରାଜ୍ୟମାନଙ୍କର ହେବ ପିଲାମାନେ, ତେଣୁ ଭାରତ ରାଜ୍ୟମାନଙ୍କର ଏକ ଡ୍ୟାସ୍, ରାଜ୍ୟମାନଙ୍କର ଏକ ଡ୍ୟାସ୍, ଏ ସମ୍ମେଳନ ବା ସମଷ୍ଟି, ବି ସଂଘ, ସି ଗୋଷ୍ଠୀ, ଡି ସମୁଦାୟ, କ'ଣ ହେବ ପିଲାମାନେ, ଆନ୍ସର୍ ହେବ ଏ ସମ୍ମେଳନ ବା ସମଷ୍ଟି, ଭାରତ ରାଷ୍ଟ୍ର ଏ ରାଜ୍ୟମାନଙ୍କର ଏକ ସମ୍ମେଳନ ବା ସମଷ୍ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତରେ ଡ୍ୟାସ୍, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତରେ ଡ୍ୟାସ୍, ଏ ଐକିକ, ସଂଘୀୟ, ବି ସଂଘୀୟ ଐକିକ, ସେ ବ୍ୟାପକ ସୀମିତ ନା ଡି ସୀମିତ ବ୍ୟାପକ, କ'ଣ ହେବ ପିଲାମାନେ, କ'ଣ ଆନ୍ସର୍ ହେବ, ଭାରତ ଆକାରରେ କ'ଣ ହେବ, ଆକାରରେ ବ୍ୟାପକ, ଆକାରରେ ବ୍ୟାପକ ହେଲେ ମଧ୍ୟ ପ୍ରକୃତିରେ ସୀମିତ, ପ୍ରକୃତିରେ କ'ଣ ହେବ, ସୀମିତ, ତେଣୁ ପ୍ରକୃତିରେ ସୀମିତ, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ସୀମିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି, ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି, ତେଣୁ ଏ ଇଂରାଜୀ, ବି ଫରାସୀ, ସି ଲାଟିନ୍, ଡି ଜର୍ମାନୀ, କ'ଣ ହେବ ପିଲାମାନେ, ଆନ୍ସର୍ କ'ଣ ହେବ, ଇଂରାଜୀ ନା ଫରାସୀ ନା ଲାଟିନ୍ ନା ଜର୍ମାନୀ, କ'ଣ ହେବ ଆନ୍ସର୍, ଆନ୍ସର୍ ହେଉଛି ଲାଟିନ୍ ଶବ୍ଦ। ପ୍ରାୟତଃ ରାଜନୀତିର ପ୍ରାୟତଃ ରାଜନୀତି ବିଜ୍ଞାନର କୌଣସି ବି ଶବ୍ଦ ପ୍ରାୟ ଲାଟିନ୍ ଶବ୍ଦରୁ ଆସୁଛି ପିଲାମାନେ, ତେଣୁ ଲକ୍ଷ୍ୟ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ, ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ, ନା ଏ ଜନ୍ମ, ବି ରାଷ୍ଟ୍ର, ସି ବାସସ୍ଥାନ, ଡି ବଂଶ, କ'ଣ ହେବ ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ, ନେସିଓର ଅର୍ଥ କ'ଣ, ଜନ୍ମ ନା ରାଷ୍ଟ୍ର ନା ବାସସ୍ଥାନ ନା ବଂଶ, କ'ଣ ହେବ ଆନ୍ସର୍ ପିଲାମାନେ, ଆନ୍ସର୍ ହେଉଛି ଜନ୍ମ, ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ, ନେସିଓର ଅର୍ଥ ହେଉଛି ଜନ୍ମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନତ ମଧ୍ୟରୁ କେଉଁଠି ଭାରତର ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ,
ଆହ୍ୱାନ ନୁହେଁ କହିଛି ପିଲାମାନେ ମନେ ରଖିବ, ଆହ୍ୱାନ ନୁହେଁ। ତେଣୁ ଆହ୍ୱାନ ଗୁଡ଼ିକୁ ବାଦ ଦେଲେ ଆହ୍ୱାନ ନୁହେଁ ଆସିଯିବ। ଏ ଆଞ୍ଚଳିକତାବାଦ, ବି ଧର୍ମନିରପେକ୍ଷବାଦ, ସି ଜାତୀୟ ଅଣାବାଦ, ଡି ଆତଙ୍କବାଦ, କ'ଣ ହେବ ପିଲାମାନେ? ତେଣୁ ଦେଖ ପିଲାମାନେ, ଜାତି ଗଠନରେ ଗୋଟେ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ ହେଉଛି ଆତଙ୍କବାଦ ବି ହେବ। ତେଣୁ ନୁହେଁ ଏଠି କହିଛି, ତ ନୁହେଁଟାକୁ ବାଜିବା। ତେଣୁ ଆହ୍ୱାନ ଗୁଡ଼ିକୁ ବାଦ ଦେବା। ତେଣୁ ଏଇଟା ଗୋଟେ ଆହ୍ୱାନ ଦେଖ ପିଲାମାନେ, ଆତଙ୍କବାଦ ଗୋଟେ ଆହ୍ୱାନ, ଜାତୀୟ ଅଣାବାଦ ବି ମଧ୍ୟ ଆହ୍ୱାନ ଗୋଟେ, ଆଞ୍ଚଳିକତାବାଦ ମଧ୍ୟ ଆହ୍ୱାନ, କିନ୍ତୁ ଧର୍ମନିରପେକ୍ଷବାଦବାଦ, ଧର୍ମନିକତା ନିରପେକ୍ଷତାବାଦ ତ ପିଲାମାନେ ଜାତି ଗଠନ କରେ। ଧର୍ମ ବିନା ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମାନ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ସମାନ, ଏଇଟା କଲେ ତ ଜାତି ବଢ଼ିବ ପିଲାମାନେ, ଦେଶ ପାଇଁ ଭଲ ହେବ ଏଇଟା। ତେଣୁ ଏଇଟା ହେବ ଆହ୍ୱାନ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? ଏ ଆଞ୍ଚଳିକତାବାଦ, ବି ସାମ୍ପ୍ରଦାୟିକତାବାଦ, ସି ଆତଙ୍କବାଦ, ଡି ଜାତୀୟ ଅଣାବାଦ ଭାବ, କ'ଣ ହେବ ପିଲାମାନେ? ତେଣୁ ଏଇଟା ନିହାତି ଜାଣିଥ ଯେ ସାମ୍ପ୍ରଦାୟିକତାବାଦ। ଏ ସାମ୍ପ୍ରଦାୟିକତାବାଦ ସମ୍ପ୍ରଦାୟ, ହିନ୍ଦୁ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ, ତେଣୁ ଏଇ ଯେଉଁ ମୁସଲମାନ ହିନ୍ଦୁ ଭିତରେ ଦଙ୍ଗା ନିମ୍ନୋକ୍ତ ସାମ୍ପ୍ରଦାୟିକତାବାଦର ଗୋଟିଏ ଦୃଷ୍ଟାନ୍ତ ବା ସ୍ୱରୂପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଏ ଆଞ୍ଚଳିକତାବାଦର ସ୍ୱରୂପ, ନା ସାମ୍ପ୍ରଦାୟିକବାଦ ସ୍ୱରୂପ, ନା ଆତଙ୍କବାଦର ସ୍ୱରୂପ, ନା କେଉଁଟି ନୁହେଁ? ତେଣୁ ଭୂମିପୁତ୍ର ତତ୍ତ୍ୱ ପିଲାମାନେ, ଏଇ ଯେଉଁ ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଆନ୍ସର୍ କ'ଣ ହେବ? ନା ଆନ୍ସର୍ ହେବ ଆଞ୍ଚଳିକତାବାଦ। ଏ ଆଞ୍ଚଳିକତାବାଦ, ନିଜ ଭୂମିକୁ ଭଲ ପାଇବା, ନିଜେ ଯେଉଁଠି ରହୁଛି ଭଲ ପାଇବା, ନିଜ ରାଜ୍ୟର କଥା ସବୁବେଳେ ବୁଝିବା, ନିଜ ରାଜ୍ୟ କଥା ବେଶୀ ଇମ୍ପୋର୍ଟାନ୍ସ ଦେବା, ତେଣୁ ଏଇଟା ଆଞ୍ଚଳିକତାବାଦ, ଭୂମିପୁତ୍ର ତତ୍ତ୍ୱ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ଧାରା 45, ଧାରା 48, ଧାରା 51, ଧାରା 52, କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି କେଉଁଟା ହେବ? ଆନ୍ସର୍ ଆନ୍ସର୍ ହେଉଛି ଧାରା 51। 51 ଧାରାରେ, 51 ଧାରାରେ ପିଲାମାନେ, 51 ଧାରାରେ ସମ୍ବିଧାନର ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି, ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପଞ୍ଚବିଂଶ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତି, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଏ ମହାତ୍ମା ଗାନ୍ଧୀ, ବି ଜବାହରଲାଲ ନେହେରୁ, ସି ଲାଲ ବାହାଦୁର ଶାସ୍ତ୍ରୀ, ଡି ଇନ୍ଦିରା ଗାନ୍ଧୀ, କ'ଣ ହେବ ପିଲାମାନେ? କ'ଣ ହେବ? କିଏ ପ୍ରବକ୍ତା? ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପ୍ରବକ୍ତା ଜାଣିଛ ପିଲାମାନେ, ଜବାହରଲାଲ ନେହେରୁ। ଏ ଜବାହରଲାଲ ନେହେରୁ ପଞ୍ଚଶୀଳ ନୀତିର ପ୍ରବକ୍ତା, ଜବାହରଲାଲ ନେହେରୁ ପଞ୍ଚଶୀଳ ନୀତିର ପ୍ରବକ୍ତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ? ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ। ତେଣୁ ସାର୍କର ସଦସ୍ୟ ରାଷ୍ଟ୍ର କିଏ ନୁହେଁ? ଏ ଭାରତ, ବି ନେପାଳ, ସି ଭୁଟାନ, ଡି ଥାଇଲାଣ୍ଡ, କ'ଣ ହେବ ପିଲାମାନେ? କ'ଣ ହେବ ନା ଦେଖ ପିଲାମାନେ, ସାର୍କ ଏଇ ଯେଉଁ ଭାରତ ଏବଂ ତା'ର ପଡ଼ୋଶୀ ରାଜ୍ୟ, ଭାରତ ଏବଂ ପଡ଼ୋଶୀ ରାଜ୍ୟ ଭିତରେ ମନେ ରଖିଥିବ ପିଲାମାନେ, ଭାରତ ଏବଂ ତା'ର ପଡ଼ୋଶୀ ରାଜ୍ୟ ଭିତରେ ସାର୍କ ଗଠିତ। ଏ ସାର୍କ ଯେଉଁ ଗଠିତ, ନେପାଳ ତ ପଡ଼ୋଶୀ ରାଜ୍ୟ, ଭୁଟାନ ତ ପଡ଼ୋଶୀ ରାଜ୍ୟ, ଭାରତ ମଧ୍ୟ ଅଛି ସେ ସାର୍କରେ, ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଥାଇଲାଣ୍ଡ। କେଉଁଟି ନୁହେଁ, କେଉଁ ରାଷ୍ଟ୍ରଟି ନୁହେଁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ? ସେ ହେଉଛି ଥାଇଲାଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲ୍ୟାଣ୍ଡ ଜେମିନ୍ରେ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାଣ୍ଡ ଜେମିନ୍ରେ କେଉଁ ପଦ୍ଧତି ସମ୍ପର୍କିତ? ଏ ପ୍ରତିନିଧିମୂଳକ ଗଣତନ୍ତ୍ର, ବି ପ୍ରତ୍ୟକ୍ଷ ଗଣତନ୍ତ୍ର, ସି ବିବେଚନା ସମ୍ବନ୍ଧୀୟ ଗଣତନ୍ତ୍ର, ଡି ଅଧ୍ୟାଦେଶ, କ'ଣ ହେବ ପିଲାମାନେ? ଲ୍ୟାଣ୍ଡ ଜେମିନ୍ରେ କେଉଁ ପଦ୍ଧତି ସମ୍ପର୍କିତ? ପ୍ରତିନିଧିମୂଳକ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ବିବେଚନା ସମ୍ବନ୍ଧୀୟ ଗଣତନ୍ତ୍ର, ଅଧ୍ୟାଦେଶ ଗଣତନ୍ତ୍ର, ପିଲାମାନେ ଆନ୍ସର୍ କୁହ ଜଲ୍ଦି ଜଲ୍ଦି। ଆନ୍ସର୍ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ସହିତ ସମ୍ପର୍କ, କେଉଁ ପଦ୍ଧତି ସହିତ ସମ୍ପର୍କ? ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ପର୍କ କେଉଁଟା? ନା ଲ୍ୟାଣ୍ଡ ଜେମିନ୍ରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଏ ସରପଞ୍ଚ, ବି ବିଡ଼ିଓ, ସି ଜିଲ୍ଲାପାଳ, ଡି ସ୍ଥାନୀୟ ବିଧାୟକ, କ'ଣ ହେବ ଆନ୍ସର୍ ପିଲାମାନେ? ସରପଞ୍ଚ, ନା ବିଡ଼ିଓ, ନା ଜିଲ୍ଲାପାଳ, ନା ସ୍ଥାନୀୟ ବିଧାୟକ, କିଏ ଗ୍ରାମ ପଞ୍ଚାୟତ ବୈଠକରେ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ ଅଧ୍ୟକ୍ଷତା
किए करती आंसर हो सरपंच ते सरपंच ग्राम पंचायत बैठक में अध्यक्षता करती। देखा परवर्त प्रश्न क्यों स्थान में आंतर्जातीय न्यायालय अवस्थित आंतर्जातीय न्यायालय कौटी अवस्थित पे मैंने आंतर्जातीय न्यायालय क्योंठे अवस्थित ए न्यूयॉर्क बी जेनेवा सी पेरिस डी दी हेग कौन हम आंसर क्यों स्थान में आंतर्जातीय न्यायालय अवस्थित आंतर्जातीय न्यायालय अवस्थित दि हेग्रे दि हेग्रे हेग्रे आंतर्जातीय न्यायालय अवस्थित आंतर्जातीय न्यायालय अवस्थित दि हेग्रे। देखिए परवर्त प्रश्न निम्नतम मध्य क्यों देश में एक दलय व्यवस्था प्रचलित एक दलय व्यवस्था नहीं एक दलय व्यवस्था क्योंटि प्रचलित पाने एक दलय व्यवस्था चीन ना इंग्लैंड ना स्विट्जरलैंड ना युक्तराष्ट्र अमेरिका आमे सांगे सांग कहीपर पाने कि चीन कहीं चीन में कम्युनिस्ट शासन चलती चीन में कम्युनिस्ट शासन चलती तो चीन में कौन ना एक दलय व्यवस्था प्रचलित पाने एम सी क्यू प्रश्न तुम सहित आलोचना कली जो मैंने सब्सक्राइब करना से मैंने सब्सक्राइब निहाती करदे पाने तुरंत बेल आइकन को जी अल करदे समस्त नोटिफिकेसन मिल जोड़ा कि क्लास हो प्रत्येक दिन क्लास हो तुमको मेसेज पल पाने तेणु यही भाव में एम सी क्यू प्रश्न मो सहित आलोचना कर बारंबार आलोचना कर तुम्हें पचास रु पचास आणव एम सी क्यू प्रश्न गुड़िक तेणु पिला माने एठी रखुच गोटे लाइक कर दियो पिला माने समस्ते बहुत बहुत धन्यवाद थैंक यू वेरी मच।